ओम नमो भगवते वासुदेवाय। चतुर्दश अध्याय आदिदयित जन्मवाणी 14 अध्याये बखाणी। श्री शुक उवाच मैत्रेय वाणी शुणी कर्णे तोष नहिला तार मने। कृष्ण शुकर रूप कथा अमृत रसमय गाथा। आनंदे शिरे कर देई पुणी विदुर पचारई। विदुर उवाच यज्ञ बराह रूपे हरि दंताग्रे धरणी उधरी। जलुआ सन्ते ऊर्ध्वगते आदि असुरता अग्रते। मिलिला गदा करे धरी ता देह दशने बिदारी। एकथा शुणी तुम्भ मुखे एबे पचारे मन सुखे। से दैत्य तेजे अनर्गला कि हेतु गदा युद्ध कला। ताहार जन्म कर्म जेते विस्तारी कह मुनि मोते। परम कुतूहल बाणी जीवनी स्तरे जाहा शुणी। मैत्रेय उवाच तु धन्य धन्य कुरु वीर ए साधु प्रश्न जे तोहर। हरिचरित गुण कथा अमृत रसमय गाथा। जाहा शुणन्ते मृत्युपाश क्षुतीक्ष्म चक्रे होए नाश। से स्वयं भुव मनुसुत उत्तान पाद सुत ख्यात। तपर बळे से प्रचंडे चरण देई मृत्युमुंडे। स्वभावे तेजे अनर्गला परम पदे से पशिला। तु जेबे पचारिलु मोते विदुर शुण एक चित्ते। प्रस्तावे इतिहास बाणी देवंको सभा मध्ये शुणी। देव समीपे देव देव ब्रह्मा कहिले जे प्रस्ताव। जानई एथिर कारण कहिबी एक चित्ते शुण। दक्ष दुहिता दिति नामा कश्यप ऋषिंकर बामा। से एक दिने संध्या काले एका पशिला यज्ञशाळे। मिलिला निज पति पासे कामे पीड़ित रति आसे। से महामुनि यज्ञ घरे मंत्रे आहुति खेपे धीरे। यज्ञ पुरुष प्रिय अर्थे अस्त पर्वते सूर्य जान्ते। हबीरे अग्नि की पूजन करती होई तो समन। निबिड़ संध्या आगमने मिलिला स्वामी सन्निधाने। समाधि स्थित स्वामी पासे काम पीड़िता दिति बसे। कर अंजलि शिरे देई बोले कश्यप मुख चाहि। दिति उवाच भूनाथ शुण तपोधन अनंग घेनी सरासन। तापंच बाणे मोर मने दही तुम्भर बिहुने। कदली बन जेने गज दंते बिदारे महातेज। समृद्धि देखी सपत्नीर मो मन दग्ध निरंतर। तु प्रजापतिंक ईश्वर सर्वकल्पना सुख घर। एबे मो ठारे अनुग्रह करी सकल सुख दिय। जाहाकु स्वामी होए तोष संसारे रहे तार जस। आपना रूपे पुत्र जात हुई जार गर्भगत। मो पिता दक्ष प्रजापति प्रजा सर्जने तार मति। आंभर गर्भे पुत्र जेते धर्म पालिबे ए जगते। एकथा मने विचारिला यत्ने आंभंकु पचारिला। सम्मति देखिण आंभर तेणु बरिला तोते वर। आंभे जे भग्नि त्रयोदश तुम्भर चरणे विश्वास। आंभर रूप शील गुण तुम्भे त प्रत्यक्ष प्रमाण। भोनाथ नलिन लोचन एबे तु कर मो वचन। मो संगे कर एबे रति सौभाग्ये हेउ मो सन्तति। मैत्रेय उवाच एमन्ते शुणी ता वचन कश्यप होई दुःख मन।
ଚାହିଁଲେ ଦିତିର ବଦନ ଅନଙ୍ଗ ବାଣେ ଛନ ଛନ। ଦେଖି ତାହାର ତୁଷ୍ଟ ଚିତ୍ତ କହନ୍ତି ମରିଚିଙ୍କ ସୁତ। କଶ୍ୟପ ଉବାଚ ଶୁଣ ସୁନ୍ଦରୀ ମୋ ବଚନ ମୁହିଁ ଜାଣଇ ତୋର ମନ। ଏ ସନ୍ଧ୍ୟା କାଳେ ମୋର ପାଶେ ତୁଜେ ମିଳିଲୁ ରତି ଆସେ। ଏ ଧର୍ମ ପ୍ରମାଣ ସ୍ୱଭାବ କେ ତାହା ଅନ୍ୟଥା କରିବ। ଏଣୁ ତୋହର ପ୍ରିୟ ଯେତେ କରିବି ତୋହର ଆୟତେ। ସଂସାର ସ୍ୱଭାବଟି ଏହି ଯେ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରମ ମଧ୍ୟ ସାର ପୁତ୍ର କଳତ୍ର ଘେନି ଘର। ଏଣୁ ହୁଅଇ ଦୁଃଖ ପାର ବୋଇତେ ଯେହ୍ନେ ପାରାବାର। ଆତ୍ମାର ଅଧ ସମ ନାରୀ ଅନ୍ୟଥା କେବା ତାହା କରି। ତାହାର ତହିଁ ଗୃହ ଭାର ଦେଇ ନିଶ୍ଚିନ୍ତେ ଥାଇ ନର। ଯାହାର ଆଶ୍ରେ ପ୍ରାଣୀ ଥାଇ ଇନ୍ଦ୍ରିୟ ଶତ୍ରୁକୁ ଜିଣଇ। ଏଣୁ ତୁମ୍ଭର ଉପକାର ସୁଝା ଯେ ନ ଯିବ ଆମ୍ବର। ଏକଥା କେ କରିବ ଆନ ଯାହା ସଞ୍ଚିଲେ ଭଗବାନ। ଏବେ ତୁ ଧୀର ଆତ୍ମମନେ ମୁହୂର୍ତ୍ତେ ରହ ମୋ ବଚନେ। ଦେଖ ଏ ଭୟଙ୍କର ବେଳା ପ୍ରେତ ପିଶାଚ ଗଣ ମେଳା। ଭୂତ ବେତାଳ ଘେନି ସଙ୍ଗେ ରମନ୍ତି ଭୂତପତି ରଙ୍ଗେ। ଦେଖ ଏ ଘୋର ସନ୍ଧ୍ୟା କାଳେ ଘୋର ଦର୍ଶନ ଗଣ ମେଳେ। ଶ୍ମଶାନ ଧୂଳିରେ ଧୂସର ଜଟା କଳାପେ ଭୟଙ୍କର। ଭସ୍ମ ଲେପନ ସର୍ବ ଅଙ୍ଗେ ଭୂତାଦି ଗଣ ଘେନି ସଙ୍ଗେ। ବୃଷଭେ ବସି ଭୂତପତି ଦେଖଇ ସର୍ବଜନ ଗତି। ତୋହର ଦେବର ସ୍ୱଭାବେ ମୁହୂର୍ତ୍ତେ ରହ ସଖୀ ଏବେ। ପର ଅପର ଯାର ନାହିଁ ବନ୍ଦନ ନିନ୍ଦନ ବା କାହିଁ। ଆମ୍ଭେ ସକଳେ ଯାଚରଣେ ସେବୁ ସୁବ୍ରତ ଆଚରଣେ। ତାର ପ୍ରସାଦ ଶେଷ ଭୋଗ ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ। ଯାର ନିର୍ମଳ ଗୁଣ ଚିନ୍ତି ମାୟା ପଟଳେ ସର୍ବଜତି। ଚିନ୍ତନ୍ତି ନିର୍ଲେପ ଶରୀର ଅଚିନ୍ତ୍ୟ ଗୁଣ ଯେ ଗଭୀର। ନିର୍ମଳ ଚେତା ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ଯାଚରଣେ। ତପସାଧନେ ଯୋଗେ ଚିନ୍ତି ଅଶେଷ ସମ୍ପଦ ଲଭନ୍ତି। ପିଶାଚ ମାର୍ଗ ଦେଖି ତାର ସୁଜନେ କରନ୍ତି ବିଚାର। ଉଣା ଅଧିକେ ଯାର ନାହିଁ ପିଶାଚ ଚେଷ୍ଟାରେ ଭ୍ରମଇ। ତାଙ୍କୁ ଯେ ଦୁର୍ଭାଗା ହସନ୍ତି ସେତା ମହିମା ନ ଜାଣନ୍ତି। ବ୍ରହ୍ମାଦି ଦେବେ ଯାକିଙ୍କର ଜାମାୟା ବଳେ ଏ ସଂସାର। ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ। ପିଶାଚ ଚେଷ୍ଟା ତାର ଦେଖି ସାଧବ ଜନେ ହନ୍ତି ଦୁଃଖୀ। ଚରିତ ବିଡ଼ମ୍ବନ ତାର ଦେବ ମାନବେ ଅଗୋଚର। ମୈତ୍ରେୟ ଉବାଚ ଏମନ୍ତେ ସ୍ୱାମୀ ବାକ୍ୟ ଶୁଣି ସ୍ୱଭାବେ ଉନ୍ମତ୍ତ ତରୁଣୀ। ମଦନ ବାଣେ ଭୋଳ ଚିତ୍ତ ବେଗେ ଧଇଲା ସ୍ୱାମୀ ହସ୍ତ। ବସ୍ତ୍ର କରସି ବାମ କରେ କଟାକ୍ଷେ ଚାହେଁ କାମ ଭରେ। ବୃଷଳି ପ୍ରାୟେ ଲଜ୍ଜା ଛାଡ଼ି ରମଣ ରସେ ଚିତ୍ତ ବଢ଼ି। ପତ୍ନୀ ନିର୍ବନ୍ଧ ମୁନି ଦେଖି ଧର୍ମ ବିଷୟେ ମନେ ଦୁଃଖୀ। ଦୈବ ରୂପ ଯେ ଈଶ୍ୱର ତାହାଙ୍କୁ କରି ନମସ୍କାର। ଏକାନ୍ତେ ଯାଇ ତାର ସଙ୍ଗେ ମେଳ ହୋଇଲେ ରତି ରଙ୍ଗେ। ପତ୍ନୀର ମଣ ରସ ସାରି ତକ୍ଷଣେ ଆଚମନ କରି। କରଚରଣ ଧୋଇ ଜଳେ ଆସନେ ବସିଲେ ନିଶ୍ଚଳେ। ଗାୟତ୍ରୀ ମନ୍ତ୍ର ପ୍ରାଣାୟାମ କରି ଚିନ୍ତିଲେ ବିଷ୍ଣୁ ନାମ। ନିର୍ମଳ ଜ୍ୟୋତି ରୂପେ ମନ ନିବେଶୀ ହୋଇଲେ ମୌନ। ତକ୍ଷଣେ ଉଠି ଦିତି ବେଗେ ବସ୍ତ୍ର ଆଚ୍ଛାଦି ସର୍ବ ଅଙ୍ଗେ। ସଲଜ୍ଜେ ଅଧୋ ମୁଖେ ରହି କହେ କଶ୍ୟପ ମୁଖ ଚାହିଁ।
ଦିତି ଉବାଚ ଯେ ଗର୍ଭ ହୋଇବ ମୋହର ଯେମନ୍ତେ ନାଶ ନୋହେ ତାର ଅବଜ୍ଞା କରି ଭୂତପତି ମୁଞ୍ଜେ ଆଚରିଲି ଅନୀତି ଭରୁଦ୍ର ନମୁ ତୋ ଚରଣେ ତୋର ବିହାର ଭୂତଗଣେ ହେ ଶିବ ଶିବ ଦଣ୍ଡଧର ଉଦଣ୍ଡ ଦଣ୍ଡ ତୋର କର ଉଗ୍ର ଭୀମ ଉମାପତି ତୋ ଅନୁଗ୍ରହେ ନାହିଁ ଭୀତି ଅପରାଧ ନାଶେ ତୋର ଦୟା ତାକୁ ନ ଲାଗେ ବିଷ୍ଣୁ ମାୟା ତୁ ଉଗ୍ର ରୂପ କ୍ଷମା କର ନମୋ ନମସ୍ତେ ତୋ ପୟର ସଂହାରେ କ୍ରୋଧ ରୂପ ତୋର ତୋପ ଦେ ମୋର ନମସ୍କାର ଗର୍ଭ ମୋ ରଖ ହେ ଗୋସାଇଁ ପ୍ରସନ୍ନ ହୁଅ ଦୟା ବହି ହେ ପ୍ରଭୁ ଦେବ ଭଗବାନ ଆମ୍ଭଙ୍କୁ ହୋଇବା ପ୍ରସନ୍ନ ମୁଁ ଯେ ସ୍ୱଭାବେ ସ୍ତ୍ରୀ ଜାତି ନମୋ ନମସ୍ତେ ସତୀପତି ପତ୍ନୀ ସ୍ୱଭାବ ଭଲେ ଜାଣ ବିଚାରି ହୁଅ ତୁ ପ୍ରସନ୍ନ ମୈତ୍ରେୟ ଉବାଚ ଗର୍ଭ ଆଶିଷେ ମନ ଦେଇ କମ୍ପେ କଶ୍ୟପ ମୁଖ ଚାହିଁ ତକ୍ଷଣେ ଧ୍ୟାନ ଛାଡ଼ି ବେଗେ ମୁନି କହନ୍ତି ପତ୍ନୀ ଆଗେ କଶ୍ୟପ ଉବାଚ ଭୂସଖୀ ଶୁଣ ଶୁଦ୍ଧ ଚିତ୍ତେ ଏ କର୍ମ ତୋହର ଆୟତେ ମୁହୂର୍ତ୍ତ ଦୋଷ ଭୟଙ୍କର ଦେବ ହେଳନ କର୍ମ ତୋର ଏ ଦୋଷୁ ତୋର ଗର୍ଭଗତେ ଜନ୍ମ ହୋଇବେ ବେନି ସୁତେ ଦୁଷ୍ଟ ହୋଇବେ ଏ ଶୟଳେ ତପ ସାଧନେ କର୍ମ ବଳେ ଏ ତିନି ପୁର ରାଜା ଗଣେ ବିକଳେ ଖଟିବେ ଚରଣେ ଧନ ଜୀବନ ସେ ହରିବେ ପ୍ରାଣୀ କି ବହୁ ଦୁଃଖ ଦେବେ ନିର୍ଦୋଷ ପ୍ରାଣୀ କି ମାରଣେ ପରର ମଣି କରସଣେ ଏ ଆଦି ଯେତେ ପାପ କର୍ମେ ବଳେ କରିବେ ମତି ଭ୍ରମେ ମହତ ଜନେ କୋପଜାତ ବଳେ କରିବେ ବେନିଭ୍ରାତ ତାହାଙ୍କ ଦେଖି ଦୁଷ୍ଟ କର୍ମ କୋପିବେ ଶ୍ରୀ ପୁରୁଷୋତ୍ତମ ଏମହି ତଳେ ଦେହ ବହି ବିଷ୍ଣୁ ମାରିବେ ବେନି ଭାଇ ଇନ୍ଦ୍ର ଯେ ସନେ ବଜ୍ର ଧରି ଘୋର ପର୍ବତ ଦର୍ପହରି ଦିତି ଉବାଚ ଭୋନାଥ ମୋର ପୁତ୍ର ଯେବେ ସଂସାରେ ଦୁଷ୍ଟ କର୍ମ ଭାବେ ବିଷ୍ଣୁର ହସ୍ତେ ଯିବେ ନାଶ ଏଣେ ମୋହର ନାହିଁ ତ୍ରାସ ତହିଁକି ମୋର ଭୟ ନାହିଁ ବ୍ରାହ୍ମଣ କୋପେ ମୁଣ୍ଡ ରଇ ବ୍ରାହ୍ମଣ କୋପେ ଯେ ମରନ୍ତି ପ୍ରାଣୀଙ୍କ ବଧ ଆଚରନ୍ତି ତାହାଙ୍କ ନାହିଁ ସୁଖ ଲେଶ ନରକେ ହୁଅନ୍ତି ପ୍ରବେଶ କର୍ମର ବଳେ ଯେତେ ଯୋନି ଜନ୍ମ ଲଭନ୍ତି ଦେହ ଘେନି ଅଶେଷ ଦୁଃଖ ଫଳ ଭୋଗେ ଭୁଞ୍ଜନ୍ତି ଜୀବନ ସଂଯୋଗେ କଶ୍ୟପ ଉବାଚ ଯେ ଅପରାଧ ତୋର କୃତ ତେଣୁ ଯେ ଶୋକ ଅନୁତାପ ଯେ ଭଲ ମନ୍ଦର ବିଚାର ତକ୍ଷଣେ ହୋଇଲା ତୋହର ଯେ ଭାବ ହେଲା ହରିଠାରେ ଯେ ବାଦର ତୋର ମୋରେ ଏଣୁ ତୋହର ବେନି ପୁତ୍ରେ ଯନ୍ତ୍ରିତ ନିଜ କର୍ମସୂତ୍ରେ ବିଷ୍ଣୁର ହସ୍ତେ ପ୍ରାଣ ଦେଇ ସାପୁ ତରିବେ ବେନି ଭାଇ ତାହାଙ୍କ ପୁତ୍ରଙ୍କର ମଧ୍ୟେ ବିଷ୍ଣୁ ଭକତି ଅନୁବାଦେ ହୋଇବ ବିଷ୍ଣୁ ଭକ୍ତ ସାର ଅତୁଲ୍ୟ ଗୁଣ ସୁବିଚାର ତାହାର ଯଶ ଇହ ଲୋକେ ବିଷ୍ଣୁ ଭକତ ଜନ ସୁଖେ ଶୁଣି ଶ୍ରବଣେ ନିରନ୍ତର ତରିବେ ଭବ ସାଗର ତାର ସ୍ୱଭାବ ପାଇବାରେ ଯୋଗିଏ ସାଧିବେ ସଂସାରେ ହୋଇବ ହୃଦୟ ନିର୍ମଳ ଅଗ୍ନିରେ ଯେହ୍ନେ ହେମମଳ ଯେ ହରି ସର୍ବ ଘଟେ ପୁରୀ ସେ ହରି ତାରେ ଦୟା କରି ତାର ପ୍ରସନ୍ନେ ଏ ସଂସାର ଯେଣୁ ତା ନାହିଁ ନିଜ ପରମ ସେ ମହାଭାଗବତ ପୁଣି ତା ଯଶ ଗାଇ ତରେ ପ୍ରାଣୀ ମହାତ୍ମା ମହତେ ମହତ ଭକତି ବଳେ ଶୋଧି ଚିତ୍ତ
ବିଷ୍ଣୁ ଭକତି ଅତିରେକେ ଅନ୍ତେ ମିଳିବ ବିଷ୍ଣୁ ଲୋକେ ପର ସମ୍ପଦେ ସେ ଦୁଃଖିତ ଦୁଃଖରେ ହୋଇବ ଦୁଃଖିତ ହରିବ ଜନ ଶୋକ ରାଶି ନିଦାଘ ତାପ ଜେହ୍ନେ ଶଶୀ ଦେଖିବ ତୋ ପୁତ୍ର ନନ୍ଦନ ଅନ୍ତର ବାହ୍ୟେ ଭଗବାନ ସୁନ୍ଦର ବର ସୁକୁମାର କର୍ଣ୍ଣେ କୁଣ୍ଡଳ ହୃଦେ ହାର ମୈତ୍ରେୟ ଉବାଚ ପୌତ୍ରର ଗୁଣ ମାନ ଶୁଣି ବୈଷ୍ଣବ ଗୁଣେ ଶିରୋମଣି ଅନ୍ତରେ ଦିତି ଅତି ତୁଷେ ସ୍ୱାମୀ କି ନମିଲା ହରସେ ଦିତି କଶ୍ୟପର ସମ୍ବାଦ ଶୁଣ ସୁଜନେ ଜ୍ଞାନ ଭେଦ ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦିତି ଗର୍ଭଧାरणं ନାମ ଚତୁର୍ଦଶୋऽଧ୍ୟାୟः ଶ୍ରୀକୃଷ୍ଣଂ ସମର୍ପଣମସ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ।